ନମସ୍କାର। ଆଜି ଆମେ ଗୋଟେ ବହୁତ ହି ଲୋକପ୍ରିୟ ଅନଲାଇନ୍ ଭୂତ କାହାଣୀକୁ ନେଇ ଆଲୋଚନା କରିବା। ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏମିତି କେଉଁ କେଉଁ ଜିନିଷ ଗୋଟେ ସାଧାରଣ କାହାଣୀକୁ ଏତେ ଭୟଙ୍କର ବନେଇଦିଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଚ୍ଛା, ତ କାହାଣୀର ଆରମ୍ଭ ହିଁ ହୁଏ ଏହି ଗୋଟିଏ ରହସ୍ୟମୟ ବାକ୍ୟରୁ। ଶୁଣନ୍ତୁ ତ, ଏଇଟା ଖାଲି ଗୋଟିଏ ଚେତାବନୀ ନୁହେଁ, ଏଇଟା ଗୋଟେ ଫାନ୍ଦ ଭଳି। ଆଉ ଏହାକୁ ଶୁଣିବା ମାତ୍ରେ ମୁଣ୍ଡରେ କେତେ ପ୍ରଶ୍ନ ଆସିଯାଏ, ନୁହେଁ କି? ଯେମିତିକି କିଏ କହୁଛି ଏ କଥା, କାହାଠୁ ଲୁଚିବାର ଅଛି, ଆଉ ସବୁଠୁ ବଡ଼ କଥା, ବରଯାତ୍ରୀକୁ ନେଇ ଏତେ ଭୟ କାହିଁକି? ବାସ୍, ଏଇଠୁ ହିଁ ଆରମ୍ଭ ହୁଏ ସେଇ ଅଜଣା ଭୟର ଖେଳ। ଠିକ୍ ଅଛି, ତେବେ ଚାଲନ୍ତୁ କାହାଣୀର ଆରମ୍ଭକୁ ଯିବା। ଦେଖନ୍ତୁ, ପ୍ରତ୍ୟେକ ଭଲ ଭୂତ କାହାଣୀ ଭଳି ଏଇଟା ବି ଗୋଟେ ବହୁତ ସାଧାରଣ ପରିସ୍ଥିତିରୁ ଆରମ୍ଭ ହୁଏ। ଦୁଇ ଜଣ ମୁଖ୍ୟ ଚରିତ୍ର ଗୋଟେ ରୋମାଣ୍ଟିକ୍ ଟ୍ରିପ୍ରେ ବାହାରିଛନ୍ତି, କିନ୍ତୁ ସେମାନଙ୍କୁ କ'ଣ ଜଣା ଯେ ସେମାନଙ୍କ ଯାତ୍ରାର ଶେଷ ଏତେ ଭୟଙ୍କର ହବାକୁ ଯାଉଛି ବୋଲି? ତେବେ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଦୁଇ ଜଣ। ଗୋଟେ ପଟେ ଅଛି ନିଶା, ଯିଏ ଜଣେ ଲେଖିକା, ଆଉ ତାକୁ ପୁରୁଣା ଖଣ୍ଡହର, ରହସ୍ୟମୟ କାହାଣୀ ଏସବୁ ବହୁତ ଭଲ ଲାଗେ। ଆଉ ଅନ୍ୟପଟେ ଅଛି ଆରବ, ଜଣେ ଫଟୋଗ୍ରାଫର। ତା କାମ ହେଲା ଯାହା ସତ, ଯାହା ବାସ୍ତବ, ତାକୁ ନିଜ କ୍ୟାମେରାରେ କଏଦ କରିବା। ତ ଦେଖିଲେ, ଏମାନଙ୍କ ଭିତରେ କେମିତି ଗୋଟେ ଫରକ ଅଛି। ଜଣେ କଳ୍ପନାକୁ ଖୋଜୁଛି ତ ଆଉ ଜଣେ ବାସ୍ତବତାକୁ। ଆଉ ଏଇ ଦ୍ୱନ୍ଦ୍ୱ ହିଁ କାହାଣୀକୁ ଆଗକୁ ନେଇଯିବ। ତ ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା ଜନ୍ମଦିନ ପାଳନ କରିବା। ଏକାନ୍ତରେ ଟିକେ ସମୟ ବିତେଇବେ ବୋଲି ସେମାନେ ଗୋଟେ ନିଛାଟିଆ ଜାଗା ବାଛିଥିଲେ। କିନ୍ତୁ ସାଧାରଣତଃ ଭୂତ କାହାଣୀମାନଙ୍କରେ ଏହି ନିଛାଟିଆପଣ ହିଁ ବିପଦକୁ ଡାକି ଆଣେ ଆଉ ସେମାନଙ୍କୁ ଏକ ଅଜଣା ଦୁନିଆ ଭିତରକୁ ଟାଣି ନେଇଯାଏ। ଏଥର ଆସିଲା ପ୍ରକୃତ ଭୟର ଆରମ୍ଭ। ସେମାନେ ଯେଉଁ ଜାଗାରେ ପହଞ୍ଚନ୍ତି, ତାହା ଏକ ଅଜବ ଗାଁ, ଆଉ ତାର ନାଁଟା ହିଁ କେମିତି ଅଶୁଭ ଲାଗୁଛି, ରୁଧିରପୁର। ସେମାନେ ଗାଁରେ ପହଞ୍ଚିବା ପରେ ଯାହା ଦେଖିଲେ, ତାହା ଆଦୌ ସାଧାରଣ ନଥିଲା। ଭାବିଲେ, ସନ୍ଧ୍ୟା 6ଟା ବେଳକୁ ପୂରା ରାସ୍ତାଘାଟ ଶୂନଶାନ। ପ୍ରତ୍ୟେକ ଘର ବାହାରେ ମଶାଲ ଜଳୁଛି, କବାଟଗୁଡ଼ିକ ରକ୍ତ ପରି ଲାଲ, ଆଉ ତା ଉପରେ କଳା ରଙ୍ଗରେ କ'ଣ ସବୁ ଅଜବ ମନ୍ତ୍ର ଲେଖା ହୋଇଛି। ଏସବୁ ଦେଖିଲେ ମନରେ ଗୋଟେ ଛନକା ପଶିଯିବ ଯେ ଏଠି କିଛି ଗୋଟେ ଗଡ଼ବଡ଼ ଅଛି। ଆଉ ଏଇଠି ହୁଏ ପ୍ରଥମ ଅଲୌକିକ ଅନୁଭୂତି। ଜଣେ ବୁଢ଼ୀ ମାଉସୀ ହଠାତ୍ ସାମ୍ନାକୁ ଆସନ୍ତି ଆଉ ସେହି ପ୍ରଥମ ବାକ୍ୟଟିକୁ ଦୋହରାନ୍ତି, "ବଙ୍ଗଳାର ବରଯାତ୍ରୀ ବାହାରିବାର ଅଛି, ଶୀଘ୍ର ଲୁଚିଯାଅ।" ଏବଂ ପର ମୁହୂର୍ତ୍ତରେ ସେଠୁ ଗାୟବ ହୋଇଯାଆନ୍ତି। ଏହି ଘଟଣାଟା କେବଳ ରହସ୍ୟ ବଢ଼ାଏନି, ବରଂ ଏହା ସ୍ପଷ୍ଟ କରିଦିଏ ଯେ ବିପଦଟା ବାସ୍ତବିକ ଆଉ ବହୁତ ପାଖରେ ଅଛି। ଏବେ କାହାଣୀରେ ଆସୁଛି ଏକ ବହୁତ ପରିଚିତ କିନ୍ତୁ ପ୍ରଭାବଶାଳୀ ଉପାଦାନ। ତାହା ହେଉଛି ଏକ ଅଭିଶପ୍ତ ବସ୍ତୁ। ଏହି କାହାଣୀରେ ଆରବର କ୍ୟାମେରା କେବଳ ଗୋଟେ ଫଟୋ ଉଠାଇବା ମେସିନ୍ ହୋଇ ରହେନି, ବରଂ ଏହା ଅଦୃଶ୍ୟ ଦୁନିଆକୁ ଦେଖିବାର ଏକ ଝରକା ପାଲଟିଯାଏ। ତା ଦୃଶ୍ୟଟି ବେଶ୍ ସାଧାରଣ। ନିଆଁ ଜଳୁଛି, ନିଶା ହସୁଛି ଆଉ ଆରବ ତାର ଫଟୋ ଉଠାଉଛି। କିନ୍ତୁ ଏ ସାଧାରଣ କାମ ଭିତରେ ହିଁ ଏକ ଭୟଙ୍କର ସତ୍ୟ ଲୁଚି ରହିଥିଲା, ଯାହା ସେମାନଙ୍କ ସାମ୍ନାକୁ ଆସିବାକୁ ଯାଉଥିଲା। ଏହି ପ୍ରଶ୍ନଟା ହିଁ ସବୁ ଉତ୍କଣ୍ଠାର ମୂଳ। ଯଦି କ୍ୟାମେରା ସେଇଟା ଦେଖିପାରୁଛି ଯାହା ଆମ ଖାଲି ଆଖି ଦେଖିପାରୁନି, ତେବେ ସେଠି ପ୍ରକୃତରେ କ'ଣ ଥାଇପାରେ? ଫଟୋରେ ଏମିତି କ'ଣ ଦେଖାଗଲା? ଆଉ ଏଇଠୁ ସବୁକିଛି ବଦଳିବାକୁ ଲାଗେ। ଆରବ ପ୍ରଥମ ଫଟୋଟାକୁ ଦେଖେ। ନିଶା ପଛରେ, ବହୁତ ଦୂରରେ, ଗୋଟେ ଅସ୍ପଷ୍ଟ ଆକୃତି, ଜଣେ ବରର। କିନ୍ତୁ ଆରବକୁ ଭଲ ଭାବେ ମନେଥିଲା, ଯେତେବେଳେ ସେ ଫଟୋ ଉଠାଉଥିଲା, ସେଠି ଆଉ କେହି ବି ନଥିଲେ। ତାପରେ ସେ ଦ୍ୱିତୀୟ ଫଟୋଟା ଦେଖେ। ଏଥର ସେହି ଆକୃତି ଆହୁରି ସ୍ପଷ୍ଟ ଆଉ ଆହୁରି କିଛି ପାଦ ପାଖକୁ ଆସିଯାଇଛି। ଭାବିଲେ ଦେହ ଶୀତେଇ ଯାଉଛି। ଏଇଟା ଖାଲି ଗୋଟେ ଆକୃତି ନୁହେଁ, ଏଇଟା ଗତି କରୁଛି। ପ୍ରତିଟି କ୍ଲିକ୍ ସହିତ ସେହି ଅଦୃଶ୍ୟ ଶକ୍ତି ନିଶାର ଆହୁରି ପାଖକୁ ଆସୁଛି। ଆଉ ଶେଷ ଫଟୋରେ ସେ ଠିକ୍ ନିଶା ପଛରେ ଛିଡ଼ା ହୋଇଛି। ଯାହା ଏକ ଅଦୃଶ୍ୟ ଭୟ ଥିଲା, ତାହା ଏବେ ବାସ୍ତବିକ ଲାଗୁଛି ଆଉ ବହୁତ ପାଖରେ। ସେହି ମୁହୂର୍ତ୍ତରେ ଆରବର ଦୁନିଆ ଯେମିତି ଓଲଟିଯାଏ। ବିପଦ ଆଉ ଦୂରରେ ନୁହେଁ, ବିପଦ ଠିକ୍ ପଛରେ ହିଁ ଅଛି। ହେଲେ ଭୟ ଏତିକିରେ ସରେନି। ଆରବ ଯେତେବେଳେ ଗାଁର ଅନ୍ୟ ଫଟୋଗୁଡ଼ିକୁ ଦେଖେ, ସେତେବେଳେ ତା ନଜରରେ ପଡ଼େ ଯେ ସେହି ବରଟି ପ୍ରତ୍ୟେକ ଲାଲ କବାଟ ସାମ୍ନାରେ ବି ଛିଡ଼ା ହୋଇଛି। ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ଏହି ବିପଦ କେବଳ ନିଶା ପାଇଁ ନୁହେଁ, ଏହା ପୂରା ଗାଁକୁ ଘେରି ରହିଛି। ଏତେ ସବୁ ପରେ ବି ମଣିଷର କୌତୂହଳ ତାକୁ ଶାନ୍ତିରେ ବସିବାକୁ ଦିଏନି। ଏକ ଅଜଣା ଆକର୍ଷଣ ସେମାନଙ୍କୁ ସେହି ରହସ୍ୟମୟ ଆଲୋକିତ ବଙ୍ଗଳା ଆଡ଼କୁ ଟାଣି ନେଇଯାଏ। ଏହାକୁ ହିଁ କୁହାଯାଏ ମାରାତ୍ମକ କୌତୂହଳ, ଯେଉଁଠାରେ ଚରିତ୍ରମାନେ ଜାଣିଶୁଣି ବିପଦ ଭିତରକୁ ପଶିଯାଆନ୍ତି। ବଙ୍ଗଳା ଭିତରର ଦୃଶ୍ୟ ଆହୁରି ଅଜବ ଥିଲା। ଗୋଟେ ପଟେ ରାଜମହଲ ପରି ସାଜସଜ୍ଜା ଆଉ 56 ଭୋଗ, ଆଉ ଅନ୍ୟପଟେ ଶୁଖିଲା ଫୁଲର ଗନ୍ଧ ଆଉ ଏକଦମ ନୀରବତା। ଏହା ଏକ ସୁନ୍ଦର କିନ୍ତୁ ପ୍ରାଣହୀନ ଫାନ୍ଦ ପରି ଲାଗୁଥିଲା, ଯାହା ବାସ୍ତବ ହୋଇ ମଧ୍ୟ ଅସ୍ୱାଭାବିକ ଥିଲା। ଆଉ ଏଇଠି ଫାନ୍ଦର କବାଟ ବନ୍ଦ ହୋଇଯାଏ। ଏବେ ଆଉ ଫେରିବାର କୌଣସି ରାସ୍ତା ନାହିଁ। ସେମାନେ ସେଇ ଅଭିଶପ୍ତ ଜାଗାରେ ବନ୍ଦୀ ହୋଇଯାଇଛନ୍ତି। ଏହି ମୁହୂର୍ତ୍ତରୁ ଖସି ପଳାଇବାର ସବୁ ଆଶା ଶେଷ ହୋଇଯାଏ। ଏହା ହେଉଛି କାହାଣୀର କ୍ଲାଇମ୍ୟାକ୍ସ, ଯେଉଁଠି ସବୁ ଅଲୌକିକ ଘଟଣା ମିଶି ଏକ ଭୟଙ୍କର ଅନୁଷ୍ଠାନର ରୂପ ନିଏ ଆଉ ଆରବକୁ ଅସହାୟ ହୋଇ ଏସବୁ ଦେଖିବାକୁ ପଡ଼େ। ଆଉ ତାପରେ ଯାହା ଆରମ୍ଭ ହୁଏ, ତାକୁ କୁହାଯାଇପାରେ ଏକ ଭୂତ ବିବାହ। ପ୍ରଥମେ ତ ସେହି ବର ଆତ୍ମା ସାମ୍ନାକୁ ଆସେ। ତାପରେ ନିଶାର ଆଖି ପୂରା ଧଳା ପଡ଼ିଯାଏ। ଲାଗେ ଯେମିତି ତା ଦେହରେ ଆଉ ଜୀବନ ନାହିଁ, କିଏ ଜଣେ ତାକୁ ନିୟନ୍ତ୍ରଣ କରୁଛି। ତାପରେ ବରମାଳା ବଦଳ ହୁଏ, ସାତ ଫେରା ବି ସରିଯାଏ, ଆଉ ଶେଷରେ ସେମାନେ ଦୁହେଁ ଧୂମାରେ ଉଭେଇ ଯାଆନ୍ତି। ଆଉ ବିଚାରା ଆରବ ଏସବୁ ନିଜ ଆଖି ସାମ୍ନାରେ ଦେଖିବା ଛଡ଼ା ଆଉ କିଛି ବି କରିପାରିନି। ତେବେ ଏସବୁ ଘଟଣା ପଛରେ ଥିବା ରହସ୍ୟ କ'ଣ? ଏବେ ସେହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବାର ସମୟ। ସେହି ବୁଢ଼ୀ ମାଉସୀ ଜଣକ ପୁଣିଥରେ ଆସନ୍ତି ଆଉ ସବୁକିଛି ବୁଝେଇ କହନ୍ତି। ଏହି ଘଟଣାକ୍ରମ ହିଁ ସବୁକିଛି ସ୍ପଷ୍ଟ କରିଦିଏ। ଏହା କୌଣସି ପ୍ରତିଶୋଧର କାହାଣୀ ନୁହେଁ, ବରଂ ଏକ ଅସମାପ୍ତ ଦୁଷ୍ଟ ଅନୁଷ୍ଠାନର କାହାଣୀ। ଜମିଦାରର ଆତ୍ମା ପ୍ରତି ଅମାବାସ୍ୟାରେ ନିଜର ବଳିଦାନ ପରମ୍ପରାକୁ ଜାରି ରଖିବାକୁ ଚାହେଁ, ଯାହା ଏହାକୁ ଆହୁରି ଅଧିକ ଭୟାନକ କରିଦିଏ। ଆଉ ଏହା ହିଁ ହେଉଛି କାହାଣୀର ସବୁଠୁ ଦୁଃଖଦ ଅନ୍ତ। ନିଶାର ଭାଗ୍ୟରେ ଯାହା ଲେଖା ଥିଲା, ତାହା ହୋଇସାରିଛି। ସେ ଏବେ ସେହି ଅଭିଶପ୍ତ ବଙ୍ଗଳାରେ ସବୁଦିନ ପାଇଁ ବନ୍ଦୀ। ଏଠାରେ ଆଉ କୌଣସି ଆଶାର କିରଣ ନାହିଁ। ଅଛି ତ କେବଳ ଏକ ଅସରନ୍ତି ଭୟ। ଶେଷରେ ଏହି କାହାଣୀ ଆମ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଏ। ଏ କାହାଣୀ କେବଳ ଭୂତପ୍ରେତ ବିଷୟରେ ନୁହେଁ, ଏହା ଆମର ଦୃଷ୍ଟିକୋଣ ଏବଂ ବାସ୍ତବତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ଯଦି ଆମ ଆଖି ଗୋଟେ କଥା ଦେଖେ, କିନ୍ତୁ ଟେକ୍ନୋଲୋଜି ଆଉ କିଛି, ତେବେ କାହା ଉପରେ ବିଶ୍ୱାସ କରାଯିବ? ଏହି ଚିନ୍ତା ସହିତ ଆଜିର ଏହି ଯେ ଆଲୋଚନାକୁ ଏଇଠି ଶେଷ କରୁଛି।